ଏବଂ ଇଏ ଆମର ଦିଲ୍ଲୀରେ ଯିଏ ଆମର ପ୍ରଭାରୀ ଅଛନ୍ତି ସୋନିଆ ଗାନ୍ଧୀଙ୍କର ରାହୁଲ ଗାନ୍ଧୀଙ୍କର ଆପ୍ରୁଭାଲ ନେଇକରି ଆମର ଘୋଷଣା ହୁଏ ଖଡ୍ଗେଜୀଙ୍କର, ଯାହାଦ୍ୱାରା କି ଆମର ଆଲୋଚନା ସରିଛି, ବିଧାୟକମାନଙ୍କ ସହିତ ସବୁ ଆଲୋଚନା ସରିଛି, ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ଆଶା କରାଯାଉଛି। ଏଇ ଦୁଇ ତିନି ଦିନ ଭିତରେ ଘୋଷଣା କରିବେ କ'ଣ। ହଁ, ସବୁବେଳେ ତ ଚର୍ଚ୍ଚା ହେଉଛି, ପିସି ପ୍ରେସିଡେଣ୍ଟ ବି ଚର୍ଚ୍ଚା ହୋଇଥିଲା, ବିଭିନ୍ନ ସମୟରେ ବିଭିନ୍ନ କଥା ଚର୍ଚ୍ଚା ହୁଏ, କିନ୍ତୁ ଯାହା ଦଳ ଯାହା ନିଷ୍ପତ୍ତି ନେବ ଆମେ ସମସ୍ତେ ମାନିବାକୁ ବାଧ୍ୟ। ଦେଖନ୍ତୁ, ବିଜୁ ଜନତା ଦଳର ଆକ୍ରମଣ କରିପାରିବେ ନାହିଁ। ତାଙ୍କର ଗୋଟିଏ କଥା ହେଉଛି, ବିଜୁ ଜନତା ଦଳ ଯେହେତୁ 25 ବର୍ଷ ଶାସନରେ ବିଭିନ୍ନ କଥା ପ୍ରସଙ୍ଗ ଉଠାଇଛୁ, ଆମେ ବିଭିନ୍ନ ପ୍ରସଙ୍ଗ ଉଠାଇଛୁ, ଏବଂ ୟା ପରେ ବିଜେପି ଦଳ ଶାସନରେ କରିଛି, କେନ୍ଦ୍ରରେ ବିଜେପି ଦଳ ଶାସନ କରିଛି, ଚାଷୀମାନଙ୍କର ଯୁବକମାନଙ୍କୁ ଚାକିରି ଦେବା, 20 ଲକ୍ଷ ଟଙ୍କା ପକେଟରେ, 15-20 ଲକ୍ଷ ଟଙ୍କା ପକେଟରେ ଆସିବା, ବିଭିନ୍ନ ଜବାବ ଦେଇଥିଲେ ସେମାନେ, କିଛି କାର୍ଯ୍ୟକାରୀ କରିନାହାନ୍ତି। ଏବଂ ବିଭିନ୍ନ ପ୍ରସଙ୍ଗ ଅଛି, ଚାଷୀମାନଙ୍କ ପାଇଁ ଆମେ ସମୟ ମାଗିଥିଲୁ, ସମୟ ବି ଦେଇନାହାନ୍ତି, ସମୟ ବି ପ୍ରଧାନମନ୍ତ୍ରୀ ଦେଇନାହାନ୍ତି। ଆମେ ଦଳବତ ନିର୍ବିଶେଷରେ ସମସ୍ତେ ରେଜୁଲେସନ କରିକିରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ସମୟ ମାଗିଥିଲୁ, ଦେଇନାହାନ୍ତି। ବିଭିନ୍ନ ପ୍ରସଙ୍ଗ ଅଛି, ତାକୁ ଉଠାଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।